ହାପି ହୋଲି। ସମସ୍ତଙ୍କୁ ହୋଲି ପର୍ବର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଭିଡ଼ିଓଟି ମୁଁ ସେଇମାନଙ୍କ ପାଇଁ ବନେଇଛି ଯେଉଁମାନେ ପ୍ରତିଲିପିରେ ମୋତେ ଜାଣିଥିଲେ। ପ୍ରତିଲିପିରେ ମୋତେ ମୋ ପରିଚୟ ତିଆରି କରିବାରେ ସେମାନେ ସବୁବେଳେ ସହାୟ ହେଇଥିଲେ। ଆଜି ଏ ଭିଡ଼ିଓଟା ସେଇମାନଙ୍କ ପାଇଁ। ଆପଣମାନେ ସମସ୍ତେ ସିଦ୍ଧାର୍ଥ ଦାସକୁ ବହୁତ ଭଲ ଭାବରେ ଜାଣିଥିବେ, ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ପ୍ରତିଲିପିରେ ବହୁତ ଉପରକୁ ଯାଇଥିଲି। ଏମିତିକି ମୋର ମନ୍ଥଲି ବି 18-20 ହଜାର ଇନକମ୍ ହେଉଥିଲା। ଲାଷ୍ଟ ଟାଇମ୍ରେ ସମସ୍ତଙ୍କର ଯେମିତି କିଛି ମୋର ରିଡ଼ର୍ ମାନେ କହିଥିଲେ କି କେହି ଉପରକୁ ଗଲେ କିଛି ଲୋକ ପଛକୁ ଟାଣିବା ପାଇଁ ବେଶୀ ଖୁସି ପାଆନ୍ତି, ସେମିତି ମଧ୍ୟ ମୋ ସହିତ ହେଲା। କାହିଁକି ନା ମୋର ପ୍ରତିଯୋଗିତା 2023ର ଫଳାଫଳ ଯେତେବେଳେ ବାହାରିଲା, ମୁଁ ନୂଆ ରାଇଟର୍, ଗୋଟେ ବର୍ଷ ଭିତରର, ସେମାନେ 10 ବର୍ଷ ଭିତରେ ପ୍ରତିଲିପିକି ଆସିକି ଯାହା ବି କରିନଥିଲେ, ମୁଁ ଗୋଟେ ବର୍ଷରେ ସେତିକି କରିପାରିଥିଲି। କାହିଁକି ନା ଆପଣମାନଙ୍କ ଭଲ ପାଇବା ମୋ ସହିତ ବହୁତ ଅଧିକା ଥିଲା, ଆଉ ମୋର ଷ୍ଟୋରି ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ତେଣୁକରି ମୋତେ ସେକେଣ୍ଡ ପ୍ରାଇଜ୍ ମିଳିଗଲା 20 ହଜାର ଟଙ୍କାର। ତାପରେ ଏସବୁ ଆରମ୍ଭ ହେଲା। ବାକି ସେ ସମସ୍ତେ ମୋ ଷ୍ଟୋରି ନାଁରେ ବହୁତ ସାରା ରିପୋର୍ଟ ମାରିଲେ, ଦେଖେଇକି ବି ପୋଷ୍ଟ କଲେ କି କପି ଷ୍ଟୋରି, ଏମିତି ସେମିତି, ଇଏ ତ 2024ରେ ଆସିଲା, 23 ପ୍ରତିଯୋଗିତାରେ ଆକୁ କାହିଁକି ସେକେଣ୍ଡ ପ୍ରାଇଜ୍ ମିଳିଲା, ଏମିତି ସବୁ ଲେଖିଲେ, ଯେଉଁଟାକି ମୋତେ ଆଉ ମୋ ରିଡ଼ର୍ମାନଙ୍କୁ ସମସ୍ତଙ୍କୁ ବହୁତ ଖରାପ ଲାଗିଲା। ତେଣୁକରି ଦୀର୍ଘ 3 ଦିନ 4 ଦିନ ପର୍ଯ୍ୟନ୍ତ ଆମେମାନେ ବହୁତ ସଂଗ୍ରାମ କରିଥିଲୁ, ପ୍ରତିଲିପିକି ବି ଜିମେଲ୍ କରିଥିଲୁ। ହେଲେ ଲାଷ୍ଟ ଟାଇମ୍ରେ ସେମାନେ ଏମିତି ଟ୍ରାପିଂ କରିଦେଲେ ମୋ ସହିତ କି ବାଧ୍ୟ ହେଇକି ପ୍ରତିଲିପିକୁ ମୋ ଆଇଡ଼ିକୁ ବ୍ୟାନ୍ କରିବା ପାଇଁ ହେଲା। କାହିଁକିନା ପ୍ରତିଲିପି ଗୋଟେ ଏମିତି ସଂସ୍ଥା ଯାହାର ରୁଲ୍ ବହୁତ କ୍ରିଟିକାଲ୍, ମାନେ ଟିକେ ଟିକେ କଥାରେ ବି ପ୍ରତିଲିପି ଆଇଡ଼ିକି ବ୍ଲକ୍ କରିଦେବ। ଏ ଆଇଡ଼ି ମୋର ପାଖାପାଖି ଗୋଟେ ବର୍ଷ ଦେଢ଼ ବର୍ଷର ଆଇଡ଼ି ଥିଲା, କିନ୍ତୁ ମୁଁ ବହୁତ ମୁଁ ପ୍ରତିଲିପିରେ ଏମିତି ଗୋଟେ ପରିଚୟ ସୃଷ୍ଟି କରିଦେଇଥିଲି, ମୁଁ 1 ନମ୍ବରକୁ ଆସିଯାଇଥିଲି ଲେଖକଙ୍କ ଭିତରେ। ଏମିତିକି ବି ଆୱାର୍ଡ଼ ମନି ବି ପାଇଥିଲି। ମୋ କାହାଣୀ ଫୋର୍ସଡ ୱାଇଫ୍ ବହୁତ ସୁନ୍ଦର ଚାଲିଥିଲା। ତୁ ଆସିବା ପରେ ପ୍ରିମିୟମରୁ ବହୁତ ଟଙ୍କା ବି ମିଳୁଥିଲା। କିନ୍ତୁ କ'ଣ କରିବା, ସେମାନେ ତ ସହିପାରିଲେନି, ଦେଖେଇକି କହିଲେ। ତା ସହିତ ମୋର ବି ଭୁଲ ରହିଲା, ମୁଁ କିଛି ନ ବୁଝିକି ରାଗରେ ସେ ପିଲାକୁ କହିଦେଲି କି ମୋ ଷ୍ଟୋରି କି ମୋ ନାଁରେ ଯଦି ତୁ କିଛି ବି କହିବୁ, ମୁଁ ଘରେ ପଶିକି ବାଡ଼େଇବି। ଏଇ ଥ୍ରେଟନିଂ ମେସେଜ୍ ପାଇଁ ପ୍ରତିଲିପି ମୋତେ ବ୍ଲକ୍ କରିଦେଲା। ବ୍ଲକ୍ କରିଦେବା ପରେ ହଁ, ସେ ମୋ ଠାରୁ ମୋ ପ୍ରାଇଜ୍ କି କିଛି ବି ଛଡ଼େଇ ପାରିଲେନି, ସେ ସବୁ ମୋତେ ମିଳିବ, ଏବେ ବି ପ୍ରତିଲିପିରେ ଶୋ କରୁଛି। ଆଉ ମୋ ଠାରୁ ତ ବେଶୀ ଦୁଃଖ ପାଇଛନ୍ତି ମୋ ରିଡ଼ର୍ ମାନେ। ମୁଁ ଜାଣିଛି ଆପଣମାନେ ମୋ ଆଇଡ଼ିକି ଏବେ ଖୋଜୁଥିବେ। ସେତେବେଳେ ବାସ୍ ସିଦ୍ଧାର୍ଥ ଦାସର ଏସେ ହିଁ କାଫି ଥିଲା, ସର୍ଚ୍ଚ କଲେ ପ୍ରତିଲିପିରେ ସିଦ୍ଧାର୍ଥ ଦାସ ଆସିଯାଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ମୁଁ ନୂଆ କରି ଆଇଡ଼ି ଓପନ୍ କରିଛି, ଆପଣମାନେ ଖୋଜିଲେ ବି ଆସୁନଥିବ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନେ ଆଉ ସେମିତି ସର୍ଚ୍ଚ ନ କରି ଡାଇରେକ୍ଟ ମୋ ଷ୍ଟୋରିର ନାଁ ଦ ମାଫିଆ କିଙ୍ଗ ସର୍ଚ୍ଚ କରନ୍ତୁ। ମୁଁ ଏବେ କାଲିଠାରୁ ଆରମ୍ଭ କରିଛି ମୋର ନୂଆ ଆଇଡ଼ି, ସେଇ ସିଦ୍ଧାର୍ଥ ଦାସ ନାଁରେ ଅଛି। ଡିପି ଚେଞ୍ଜ, କାହିଁକିନା ଡିପି ସେ ଡିପି ରହିପାରିବନି, ମୁଁ ବାଧ୍ୟ ହେଇକି ଡିପି ଚେଞ୍ଜ କରିଛି, କିନ୍ତୁ ନାଁ ସମାନ ରହିଛି। ଆପଣ ଦ ମାଫିଆ କିଙ୍ଗ ମାରିଦେଲେ ମୋ ଆଇଡ଼ିକୁ ପାଇଯିବେ। ତେଣୁକରି ଆଶା କରୁଛି ଆପଣମାନେ ଯେମିତି ମୋ ସହିତ ଆଗରୁ ଜଡ଼ିତ ଥିଲେ, ସେମିତି ଆଗକୁ ମଧ୍ୟ ରହିବେ। ଦୁଃଖ ତ ଲାଗୁଛି, କାହିଁକି ନା ବହୁତ ଦିନ ଦେଢ଼ ବର୍ଷର ସଂଘର୍ଷ କରିକି ମୁଁ ଏ ଜାଗାକୁ ପହଞ୍ଚିଥିଲି, 1 ନମ୍ବରକୁ ଆସିଯାଇଥିଲି, ବହୁତ ସାରା ରିଡ଼ର୍ ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ପୁଣି ମୂଳରୁ ନୂଆ କରି ଆରମ୍ଭ କରିବା ମୋ ପାଇଁ କେତେ କଷ୍ଟ, ସେଇଟା ମୁଁ ହିଁ ନିଜେ ଜାଣିଛି। ଆଉ କ'ଣ ସେମାନେ ଲାଭ ପାଇଲେ ମୋ ଆଇଡ଼ିକି ରିପୋର୍ଟ ମାରିକି? ମୋତେ ରଗେଇଲେ ବୋଲି ତ ମୁଁ ସେ ପଦେ କହିଲି ନା, ଘରେ ପଶିକି ବାଡ଼େଇବି। ସେମାନେ ବି କହିଥିଲେ, କିନ୍ତୁ ମୁଁ ତ ଏତେ ପାପ କଥା ମନକୁ ଆଣିନଥିଲି ନା, ତେଣୁକରି ମୁଁ ରିପୋର୍ଟ ମାରିନଥିଲି। ସେମାନେ ମାରିଦେଲେ, ମାରିକି ମୋତେ ବ୍ଲକ୍ ହିଁ କରେଇଦେଲେ। ଆଉ ଯାହାଫଳରେ ପ୍ରତିଲିପି ବି ମୋତେ ୱାର୍ଣ୍ଣିଂ ମେସେଜ୍ ସହିତ ଯେତେବେଳେ ମୋତେ ପ୍ରତିଲିପି ବ୍ଲକ୍ କଲା, ସେତେବେଳେ ସମସ୍ତେ, ଏମିତିକି ସିଓ ସାର୍ ପର୍ଯ୍ୟନ୍ତ ବି ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ପ୍ରତିଲିପି ବି ମୋତେ ବୁଝେଇଥିଲା, ହେଲ୍ପଲାଇନ୍ ସେଣ୍ଟରରୁ ବି ମୋତେ କଲ୍ ଆସିଥିଲା, ସେମାନେ ବି ମୋତେ ପ୍ରେରଣା ଦେଲେ ସେକେଣ୍ଡ ଆଇଡ଼ି ଖୋଲିବା ପାଇଁ। ମୁଁ ସେକେଣ୍ଡ ଆଇଡ଼ି ଅଲରେଡ଼ି ଆପଣମାନଙ୍କ ପାଇଁ ଖୋଲି ସାରିଛି। ମୋ ଆଇଡ଼ି ବ୍ଲକ୍ ହେବା ପରେ ବି ଆପଣମାନେ କରୁଥିବା ମ୍ୟାସେଜ୍ ମୋତେ ନୋଟିଫିକେସନରେ ଶୋ କରୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଆଉ କିଛି ଶୋ କରୁନି। ପୁରା ମୋ ଆଇଡ଼ିଟି ବ୍ଲକ୍ ହେଇଯାଇଛି, ଫାଇନାଲ୍ ଷ୍ଟେଟମେଣ୍ଟ ଦେଇଦେଇଛି ପ୍ରତିଲିପି। ଏବେ ମୁଁ ମୋର ନୂଆ ଆଇଡ଼ିକି ଆପଣମାନେ ସାଥ ଦେଲେ ମୁଁ 2-3 ମାସ ସମୟ ଲାଗିବ, ତା ଭିତରେ ମୁଁ ବହୁତ ସାରା ଷ୍ଟୋରି ଲେଖିକି ଯେଉଁ ପୋଜିସନରୁ ଫେରିଛି ସେ ପୋଜିସନକୁ ନିଶ୍ଚୟ ଯାଇପାରିବି। ଆଉ କିଛି ତ ମୋର ଫ୍ରେଣ୍ଡ ମାନେ ଖୋଜିକି ମୋ ଆଇଡ଼ି ପାଇସାରିଛନ୍ତି, ଆଉ ମୁଁ ଯେଉଁମାନଙ୍କୁ ସବୁ ଭଲ ଭାବରେ ଚିହ୍ନିଥିଲି ସେମାନଙ୍କୁ ମୁଁ ଫଲୋ ରିକ୍ୱେଷ୍ଟ ଦେଇସାରିଛି। କାଲି ବି ଜଣେ ଫୋନ୍ କରିଥିଲେ, ଫୋନ୍ କରିଥିଲେ ଆଉ ମ୍ୟାସେଜ୍ କରିକି ବି କହିଲେ, କହିଲେ ଠିକ୍ ସାର୍, ଯେଉଁ ଗଛରେ ଭଲ ଫଳ ହୁଏ ସମସ୍ତେ ଟେକା ମାରନ୍ତି, ଏଇଟା ବି ଆକ୍ଚୁଆଲି ମୋ ସହିତ ହେଲା। ଆଉ ଛାଡ଼ନ୍ତୁ ସେସବୁ, ମୁଁ ବି କହିବାକୁ ଚାହୁଁନି। ସେମାନେ ତ ପ୍ରଥମରୁ ହିଁ ମୋ ଉପରେ ତାଙ୍କର ବାଦ ଥିଲା, କାହିଁକିନା ମୁଁ ସେତିକି ବଢ଼ି ସାରିଥିଲି। ମୁଁ ଆକ୍ଚୁଆଲି ଗୋଟେ ରିଡ଼ର ଥିଲି, ମୁଁ ଚାହୁଁନଥିଲି କେବେ ରାଇଟର ହେବା ପାଇଁ, କିନ୍ତୁ ପ୍ରତିଲିପି ପ୍ଲାଟଫର୍ମ ମୋତେ ରାଇଟର ବନେଇଲା। ମୁଁ ଜଣେ ମ୍ୟାଡ଼ମଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତାଙ୍କୁ ମୁଁ ପର୍ସନାଲି ଯେତେବେଳେ ମୁଁ ଆରମ୍ଭ କଲି ଷ୍ଟୋରି, ପର୍ସନାଲି ମୁଁ ଯେତେବେଳେ ତାଙ୍କୁ ମ୍ୟାସେଜ୍ କରିଥିଲି, ମ୍ୟାଡ଼ମ୍ ରିପ୍ଲାଏ କରନ୍ତୁ, ଏଇ ଷ୍ଟୋରିର ନେକ୍ସଟ ପାର୍ଟ କେବେ ଆସିବ, ତ ସେ ମୋତେ ଗୋଟେ ଦିନ ରାଗରେ ମ୍ୟାସେଜ୍ ଦେଲେ କି ତମେ ଗୋଟେ ଛୋଟ ରିଡ଼ର ହେଇକି ତମେ କ'ଣ ଏମିତି ହେଉଛି ମ୍ୟାସେଜ୍ ବାର ବାର କରୁଛ, ମୁଁ ଗୋଟେ କେତେ ବଡ଼ ରାଇଟର, ମୋ ପାଖରେ ଟାଇମ୍ ନାହିଁ ଏସବୁ ପାଇଁ ରିପ୍ଲାଏ ଦେବାକୁ। ତାପରେ ମୁଁ ପ୍ରୋମିସ୍ ନେଇଥିଲି କି ଇଏ କ'ଣ ମୋତେ ଦେଖାଉଛନ୍ତି କି ଏତେ ବଡ଼ ରାଇଟର, ଆଉ ମୁଁ ବି ବନିବି। ଆକ୍ଚୁଆଲି ମୁଁ ତାଙ୍କୁ କାଟିକି ବହୁତ ଆଗକୁ ଯାଇସାରିଥିଲି, ତେଣୁକରି ତାଙ୍କର ହିଂସା ହେଲା। ସେ ତ କିଛି ବଳରେ ମୋତେ ପାରିବେନି ସେ ଜାଣିଗଲେ, ତେଣୁକରି ପ୍ରତିଲିପି ବି ଏମିତି ତାଙ୍କୁ ସୁଯୋଗ ଦେଇଦେଲା। ପ୍ରତିଯୋଗିତା କରିକି ପ୍ରତିଲିପି ଆୱାର୍ଡ଼ ଦେଇଦେବା ପରେ ସେମାନେ ମୋ ଆୱାର୍ଡ଼ ଏଗନେଷ୍ଟରେ ବହୁତ ସାରା କଥା କହିଲେ, ଯେଉଁଟାକି ମୋର ଭୁଲ ଥିଲା, ଶୁଣିବାର ନଥିଲା, କାହିଁକିନା ମୋତେ ପ୍ରତିଲିପି ସେଇଟା ଦେଇଥିଲା, ସେମାନେ ନୁହନ୍ତି। ସେତିକି ମୋ ଲେଖାର ପାୱାର ଥିଲା, ତେଣୁକରି ମୁଁ ସେ ଆୱାର୍ଡ଼ ପାଇଥିଲି। ସେତିକି ମୋ ରିଡ଼ର ମାନେ ମୋତେ ଭଲ ପାଇବା ଦେଇଥିଲେ, ସେଥିପାଇଁ ମୁଁ ଆୱାର୍ଡ଼ ପାଇଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ମଣିଷ ରାଗରେ ନିଜର ହିଁ କ୍ଷତି କରେ, ତେଣୁକରି ମୁଁ କରିଦେଲି। ହେଲେ ବି ମୋତେ ଖୁସି ଲାଗୁଛି ବର୍ତ୍ତମାନ ପାଇଁ, କାହିଁକିନା ମୋ ପାଇଁ ମୋ ରିଡ଼ର ମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ବି ସେୟାର କରିବି, ଆପଣ ଦେଖିବେ। କିଛି କିଛି ରିଡ଼ର ମାନେ, ମୋତେ ଦୁଃଖ ଲାଗୁଛି, ମୁଁ ତ ମୋର ଆଉ ଆଇଡ଼ି ନାହିଁ, ମୁଁ କାହାକୁ କ'ଣ କହିବି ଜାଣିପାରୁନି। ନୂଆ ଆଇଡ଼ିରୁ ଯଦି ସେମାନଙ୍କୁ କେବେ ପାଏ ତାହେଲେ ନିଶ୍ଚୟ ଜଣେଇବି। ଆଉ ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ମୁଁ ବାଧ୍ୟ ହେଇକି କରିଲି। ମୋତେ ନୋଟିଫିକେସନ୍ ଆସୁଥିଲା କି ଆପଣମାନେ ବାଏ ବାଏ ପ୍ରତିଲିପି ଲେଖୁଥିଲେ, କିଏ ପ୍ରତିଲିପିକୁ ଗାଳି କରିକି ପଳାଉଥିଲେ। ସେମିତି ଭୁଲ କରନ୍ତୁନି। ପ୍ରତିଲିପି ବହୁତ ଭଲ ପ୍ଲାଟଫର୍ମ। ସେ ମୋତେ ବିଦାୟ ଦେଇଛି ବୋଲି, ମୋ ଆଇଡ଼ି ବ୍ଲକ୍ କରିଛି ବୋଲି ମୁଁ ରାଗିବିନି କି ପ୍ରତିଲିପି ଉପରେ ଅଭିମାନ କରିବିନି, କାହିଁକିନା ପ୍ରତିଲିପି ତା ରୁଲ୍ରେ ବନ୍ଧା। ମୁଁ ନିଜେ ରୁଲ୍ରୁ ବାହାରିଗଲି। ମୋର ସେ ପିଲାକୁ ଥ୍ରେଟନିଂର ମ୍ୟାସେଜ୍ ଦେବା ଭୁଲ ହେଇଗଲା। ସେ ମୋତେ କହିଲା ବୋଲି ମୁଁ ଦେଲି। ସେ ମୋତେ ରିପୋର୍ଟ ମାରିଲା, କିନ୍ତୁ ମୁଁ ତାକୁ ରିପୋର୍ଟ ମାରିପାରିଲିନି। ଏଇଟା ମୋର ସବୁଠୁ ବଡ଼ ଭୁଲ। ଆଉ ସେ ଦିଦି ଜ୍ୟୋତିର୍ମୟୀ ରଥ, ସେ ଦିଦି ତ କାନ୍ଦୁଥିଲେ ବି, ଏମିତି ବହୁତ ବି ମନ ଦୁଃଖ କରିକି କହୁଥିଲେ ପ୍ରତିଲିପି ମୋ ଖୁସି ଦେଖିପାରିଲାନି କି ମୋ ଖୁସି ସହିପାରିଲାନି। ଦିଦି ଛାଡ଼ନ୍ତୁ, ଯାହା ହେବା କଥା ହେଇଗଲା। ମୁଁ ଜାଣିଛି ଆପଣ ମୋ ସହିତ ଥିଲେ, ଅଛନ୍ତି ଆଉ ଏବେ ବି ରହିବେ। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ପୁଣି ଆଗକୁ ଯିବି। ମୁଁ ଜାଣିଛି ମୁଁ 3 ମାସ 4 ମାସ ମୋତେ ଏବେ ବହୁତ କଷ୍ଟ କରିବାକୁ ପଡ଼ିବ। ବହୁତ କଷ୍ଟ କରିକି ଦୀର୍ଘ 1 ବର୍ଷ 1.5 ବର୍ଷର ସଂଗ୍ରାମରେ ହିଁ ମୁଁ ଏତେ ଉପରକୁ ଯାଇଥିଲି। ପ୍ରତିଲିପିରେ ବହୁତ ନିଜର ଏକ ସୁନ୍ଦର ପରିଚୟ ସୃଷ୍ଟି କରିଦେଇଥିଲି, କିନ୍ତୁ କ'ଣ କରିବା, ଭଗବାନ ବି ମୋ ସାଥ ଦେଲେନି। ଆଉ ସେମାନେ ଏମିତି ମୋ ପଛରେ ଲାଗିଗଲେ, ମୋତେ ଏମିତି କରିକି ରଗେଇ ଦେଲେ କି ମୁଁ ବାଧ୍ୟ ହେଇକି ସେତିକି କହିବାକୁ ମୋତେ ପଡ଼ିଲା। ସମସ୍ତେ ମୋତେ କ୍ଷମା କରିବେ। ଷ୍ଟୋରି ଗୁଡ଼ାକ ସବୁ ଆଇଡ଼ି ସହିତ ଚାଲିଯାଇଛି, ହେଲେ ମୁଁ ନୂଆ କରି ସିଦ୍ଧାର୍ଥ ଦାସ ସହିତ ନାଁରେ ମୁଁ ସେକେଣ୍ଡ ଆଇଡ଼ି ଅଲରେଡ଼ି ଖୋଲି ସାରିଛି। ଆଉ ଏବେ ମୋର ଷ୍ଟୋରି ଚାଲିଛି ଦ ମାଫିଆ କିଙ୍ଗ। ଷ୍ଟୋରି ବହୁତ ଜବରଦସ୍ତ ଅଛି। ଆପଣ ପ୍ରୋମୋ ଠାରୁ ଆରମ୍ଭ କରନ୍ତୁ, କେଉଁଠି ବି ଆପଣଙ୍କୁ ବୋରିଂ ଲାଗିବନି, ଏହାର ଗ୍ୟାରେଣ୍ଟି ମୁଁ ଦେଉଛି। ଷ୍ଟୋରି ଲଭ୍ ସିକ୍ୱେନ୍ସକୁ ନେଇକି ହେଇଛି। ଦୁଇ ଜଣ ଲଭର କେମିତି ଅଲଗା ହେଇଥିବେ ଆଉ ସେକେଣ୍ଡ ଟାଇମ୍ ସେ କେମିତି ମିଶିଥିବେ, ଆଉ ସେ ଯିଏ ଆମ କ୍ୟାରେକ୍ଟରର ହିରୋ ଅଂଶ, ସେ ଏତେ କ୍ରୁଏଲ୍ କ'ଣ ପାଇଁ ହେଇଯିବେ, ବହୁତ ରାଗି, ସେଇଟାକୁ ଆମେ ଜାଣିବା। କେମିତି ଶେଷରେ ହିରୋ ହିରୋଇନଙ୍କର ମିଳନ ହେଇଛି ଆଉ ସେମାନଙ୍କ ଭିତରେ କେମିତି କ'ଣ ଝଗଡ଼ା ଚାଲିଛି, ବହୁତ ମଜାଦାର ରହିଛି ଷ୍ଟୋରି। ଆଶା କରୁଛି ଆପଣମାନେ ମୋର ଷ୍ଟୋରିକି ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ବାସ୍ ମୁଁ ଆଶା କରୁଛି ଏତିକିରୁ ମୁଁ କହିକି ରହୁଛି। ବାସ୍ ଆଶା କରୁଛି କି ଆପଣମାନେ ଆଗକୁ ମୋତେ ଯେମିତିକା ଭଲ ପାଇବା ଦେଉଥିଲେ, ଏ ଆଇଡ଼ିକି ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଖାସ୍ କରି ଏ ଭିଡ଼ିଓ ବନେଇଲି, କାହିଁକିନା ବହୁତ ସାରା ମାନେ ଅନ୍ୟକୁ ପଚାରୁଛନ୍ତି, ପ୍ରତିଲିପିକି ମେଲ୍ କରୁଛନ୍ତି କି ସିଦ୍ଧାର୍ଥ ଦାସ ରାଇଟରଙ୍କ ଆଇଡ଼ିଟା କୁଆଡ଼େ ଗଲା। ଆଉ ପ୍ରତିଲିପି ସେଇଟା ବି ମୋତେ ଜଣଉଛି। ଆପଣ ଦୟାକରି ଆଉ ବ୍ୟସ୍ତ ହୁଅନ୍ତୁନି, ସେ ଆଇଡ଼ି ଆଉ ସେ ଷ୍ଟୋରି ଉପରେ ଆଉ କିଛି ବି ଭରସା ରଖନ୍ତୁନି। ସେ ଆଇଡ଼ି ଯେହେତୁ ବ୍ଲକ୍ ହେଇଯାଇଛି, ସେ ଷ୍ଟୋରି ବି ଚାଲିଯାଇଛି, ସେ ଷ୍ଟୋରି ଆଉ ଫେରିବନି କି ସିଦ୍ଧାର୍ଥ ଦାସର ପ୍ରଥମ ଆଇଡ଼ି ଆଉ କେବେ ବି ଫେରିବନି। ଆପଣଙ୍କୁ ମୁଁ ସେଥିପାଇଁ କ୍ଷମା ମାଗୁଛି। ଆପଣମାନେ ପୁଣି ନୂଆ କରିକି ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ କଥା ଦେଉଛି, ମୁଁ ଖୁବ୍ କମ୍ ଦିନ ଭିତରେ ଆପଣଙ୍କୁ ଅଗଣିତ ଷ୍ଟୋରି ଭେଟିଦେବି। ରହୁଛି, ଜୟ ଜଗନ୍ନାଥ। ଆଜିର ଏ ହୋଲିରେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆପଣମାନେ ଚାହିଁଲେ ପୁଣି ଏ ସିଦ୍ଧାର୍ଥକୁ ପୁଣି ରାଇଟର ସିଦ୍ଧାର୍ଥରେ ବଦଳେଇ ପାରିବେ। ଆଉ ସିଦ୍ଧାର୍ଥ କହିବାକୁ ବି ସେତିକି ଖରାପ ଲାଗୁଛି ବର୍ତ୍ତମାନ ପାଇଁ, କାହିଁକିନା ମୁଁ ଯେଉଁ ପୋଜିସନକୁ ଯାଇଥିଲି ସେ ପୋଜିସନରୁ ପୁଣି ନୂଆ କରିକି ଗୋଟେ ଦୁନିଆ ଷ୍ଟାର୍ଟ କରିବା, ପୁଣି ନୂଆ କରିକି ଷ୍ଟୋରି ଲେଖିବା ମୋ ପାଇଁ ବହୁତ କଷ୍ଟ। ଆଉ ଆପଣମାନେ ସେସବୁ ଷ୍ଟୋରିକି ହରେଇ ଦେଇଛନ୍ତି, ତ ଆପଣମାନଙ୍କୁ ବି ବହୁତ କଷ୍ଟ ଲାଗୁଥିବ, ମୁଁ ଏଇଟା ବି ବୁଝିପାରୁଛି। ଆଉ ବର୍ତ୍ତମାନ ପାଇଁ ତ ବିବାଦର ନାୟକ କହିଲେ ମୋତେ କିଛି ବି ଅତୃପ୍ତି ହେବ ନାହିଁ। ତଥାପି ବି ମୁଁ ଆଗକୁ ବିବାଦରେ ଯେହେତୁ ପଡ଼ିଛି, ବିବାଦ ଆସିଲେ ହିଁ ମଣିଷ ଆଗକୁ ଯାଏ। ଭଲ ଲୋକଙ୍କ ପଛରେ ଲାଗିବା ପାଇଁ ସମସ୍ତେ ଆସନ୍ତି, ଏ କଥା ମୁଁ ନୁହେଁ, ଆପଣ କହିଛନ୍ତି। ସେଦିନ ସେ ଦିଦି ବି, ଶର୍ମିଷ୍ଠା ଦିଦି, ସେ ବି କହିଥିଲେ କି ରାଇଟର ପ୍ରତିଲିପିକି ନୁହେଁ, ପ୍ରତିଲିପି ଗୋଟେ ଡାଇମଣ୍ଡକୁ ହରେଇ ଦେଲା। ଏତିକି ଶୁଣିକି ଗର୍ବରେ ମୋ ଛାତି ଚଉଡ଼ା ହେଇଯାଉଛି କି ମୋ ରାଇଟର ମାନେ ନା ରିଡର ମାନଙ୍କ ପାଇଁ ମୁଁ କ'ଣ ଥିଲି ମୁଁ ସେଇଟା ଜାଣିଛି। ଆଉ ମୁଁ ଖୁବ୍ ଜଲ୍ଦି ଫେରି ଆସୁଛି ସେଇ ପୋଜିସନକୁ। ବାସ୍ ଆପଣମାନେ ମୋ ସାଥ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଖୁବ୍ ଜଲ୍ଦି ଦେଖାହବ ନୂଆ ନୂଆ ଷ୍ଟୋରି ସହିତ।